सत्वमग्निं स्वर्गमध्ये सिनृत्य प्रबृहीतं श्रद्दधानाय मह्यम् स्वर्गलोका अमृतत्वं भजन्ते एतद्वितीयेन वृणेवरेण प्रते ब्रवीमि तदु मे निबोध स्वर्गमग्निं नचिकेत प्रजानन् अनन्तलोकाप्तिमथो प्रतिष्ठाम् विद्धि त्वमेतं निहितं गुहायाम् लोकादिमग्निं तमुवाच तस्मै या इष्टकायावतिर्वा यथा वा स चापि तत्प्रत्यवदत्यथोक्तम् अथास्य मृत्युः पुनरेवाह तुष्टः तमब्रवीत् प्रीयमाणो महात्मा तवेह आद्य ददामि भूयः वरं तवेहाद्य ददामि भूयः तवेव नाम्ना भवितायमग्निः शृङ्कां चेमाम् अनेकरूपां गृहाण तृणाचिकेतस्त्रिभिरेत्य सन्धिम् त्रिकर्मकृत्तरति जन्म मृत्यु ब्रह्मयज्ञं देवमीड्यं विदित्वा निचाये मां शान्तिमत्यन्तमेति तृणाचिकेतस्त्रिभिरेत्य सन्धिम् त्रिकर्मकृत्तरति जन्म मृत्यु ब्रह्मयज्ञं देवमीड्यं विदित्वा निचाये मां शान्तिमत्यन्तमेति। नचिकेता द्वितीय वर रूपरे अग्निविद्या जमों ठारू मागिले। ये अग्निविद्या द्वारा यदि अग्निविद्यार जड़े सदुपयोग कर स्वर्ग प्राप्ति हो एवं ये कहले ये हूँ आज नाचिकेत अग्नि रूपरे प्रसिद्ध। जितेबाला जमराजा को नचिकेता सब शुणी देले जहाँ सी कही एक्जाक्ट से भाया शुणी देले से प्रसन्न हो जमराजा नचिकेता को आउ गोटे वर देले जे आज विद्यार ना नाचिकेत अग्नि नाम प्रसिद्ध हम एवं शृंकाम गृहाण माला देले अर्थात ये कर्मकांड विषयक पूर्व मीमांसार जो सिद्धांत को नचिकेता को प्रदान कले। जदिव नचिकेता से मागी नथिले, नचिकेता केवल उपासना कथा ज्ञान विषय मागी थे। एवं परवर्ती कहते जे नाचिकेत अग्नि ये जो विद्या ये विद्यार केमिटी आमे सदुपयोग करवा है ये विद्या
ବାସ୍ତବରେ କ'ଣ ଏଠି ବିସ୍ତାର ଭାବରେ କୁହାଯାଇ ନାହିଁ। ଏ ବିଦ୍ୟାର କେମିତି ସଦୁପଯୋଗ କରାଯିବ, କ'ଣ କ'ଣ ସେଠି ସବୁ ଫ୍ୟାକ୍ଟର ରହିଛି କାମ କରୁଛି, ତାକୁ କେମିତି ଭାବରେ ଆମେ ନିଜ ଜୀବନରେ ବୁଝିବା ଏବଂ ଏ ବିଦ୍ୟାର କ'ଣ ଲାଭ ଆମକୁ ମିଳିବ, ଏ ବିଦ୍ୟା ଆମେ ହାସଲ କଲେ କ'ଣ ତାର ଫଳ ଆମେ ପାଇବା। ତେଣୁ 17 ନମ୍ବର ମନ୍ତ୍ରରେ ବହୁତ ସୁନ୍ଦର ଭାବରେ କହୁଛନ୍ତି, ତ୍ରିଣାଚିକେତ ସ୍ତ୍ରୀଭିରେତ୍ୟ ସନ୍ଧିମ୍ ତ୍ରିକର୍ମକୃତ୍ ତରତି ଜନ୍ମ ମୃତ୍ୟୁ। ତ୍ରିଣାଚିକେତ, ଗତକାଲି ଆମେ ଟିକେ ଏଇଟା ଦେଖିଥିଲେ ଆରମ୍ଭ। ତ୍ରିଣାଚିକେତ ଅର୍ଥାତ୍ ଏଇ ଯେଉଁ ନାଚିକେତ ଅଗ୍ନି ବିଦ୍ୟାକୁ ଯେ 3 ଥର ଚୟନ କରିବ, ମାନେ 3 ଥର ଅନୁଷ୍ଠାନ କରିବ, ଥରେ ନୁହଁ ହେଲା। ଯେମିତି ଆମେ ପିଲାମାନଙ୍କୁ କହୁଛୁ ଏ କଣିକା ଗୁଡ଼ା 5 ଥର ଲେଖା ପଢ଼, 10 କଣିକା ପର୍ଯ୍ୟନ୍ତ 5 ଥର ଲେଖା ପଢ଼। ତେଣୁ ସେ 1 ରୁ 10 ପର୍ଯ୍ୟନ୍ତ ପଢ଼ିଲେ ଥରେ, ପୁଣି ଆଉଥରେ 1 ରୁ 10, ଏମିତି କେତେ ରାଉଣ୍ଡ? 5 ରାଉଣ୍ଡ। ତେବେ ଷ୍ଟାଡ଼ିୟମଟା 5 ରାଉଣ୍ଡ ବୁଲ ନା, ଆପଣ ଗେଟ୍ରେ ପଶିଲେ ଏମିତି ବୁଲି ଆସିଲେ 1 ରାଉଣ୍ଡ ହେଲା, ଗଣୁଥିବେ ଏ 1 ରାଉଣ୍ଡ ହେଲା, 2 ରାଉଣ୍ଡ ହେଲା, 3 ରାଉଣ୍ଡ ହେଲା। ସେମିତି କହିଲେ 3 ଥର ତାକୁ ଯିଏ ଅନୁଷ୍ଠାନ କରିବ। ନାଚିକେତ ଅଗ୍ନି ଯେଉଁ ବିଦ୍ୟାକୁ 3 ଥର ଅନୁଷ୍ଠାନ କରିବ। ତା ଅର୍ଥ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ 3ର କ'ଣ ଅର୍ଥ ନା, ତଦ୍ ବିଜ୍ଞାନ ତଦ୍ ଅଧ୍ୟୟନ ତଦ୍ ଅନୁଷ୍ଠାନବାନ ବା। 3ର ଭଗବାନ ଶଙ୍କରାଚାର୍ଯ୍ୟ ଅର୍ଥ କଲେ ଯେ ଏ ବିଦ୍ୟାକୁ ଆମେ ଭଲ ଭାବରେ ଆଗ ବିଜ୍ଞାନ, ତାକୁ ଜାଣିବା, ବିଶେଷ ଜ୍ଞାନ, ଭଲ ଭାବରେ ଜ୍ଞାନକୁ ପ୍ରାପ୍ତ କରିବା। କେମିତି ନା, ଗୁରୁଙ୍କ ପାଖରୁ ଆମେ ଶ୍ରବଣ କରିବା, ତାକୁ ଭଲ ଭାବରେ ଆଗ ବୁଝିବା, ଧାରଣ ଗ୍ରହଣ କରିବା, ଇଏ ହେଲା ବିଜ୍ଞାନ। ତାପରେ ତାକୁ ଅଧ୍ୟୟନ କରିବା। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଖାଲି କୁହାଯିବ ଶୁଣିବନି ପଢ଼ିବନି, ଅଭ୍ୟାସ କରିବ। ଅଧ୍ୟୟନ କରିବା, ରିସର୍ଚ୍ଚ ଯାହାକୁ କୁହାଯାଏ, ଆମର କ'ଣ ରିସର୍ଚ୍ଚ, ମୁଁ ଖୋଜିବି, ମୁଁ ସେଟାକୁ ନିଜେ ବୁଝିବି, ଇଏ ହେଉଛି ଅଧ୍ୟୟନ। ଯେଉଁ ପର୍ଯ୍ୟନ୍ତ ଆମେ ସେ ବିଦ୍ୟାକୁ ଅଧ୍ୟୟନ ନ କରିଛୁ ସେ ନିଜର ହେଇପାରିବ ନାହିଁ। ତେଣୁ ଅଧ୍ୟୟନ ବହୁତ ଆବଶ୍ୟକ। ବହୁ ସମୟରେ ଆମେ ଶୁଣୁ ବହୁତ, କିନ୍ତୁ ତାକୁ ଆମେ ଅଧ୍ୟୟନ ନିଜେ କରୁନା। ତେଣୁ ବେଦାନ୍ତ କୋର୍ସ, ବେଦାନ୍ତ ଅଧ୍ୟୟନ କରାଯାଏ। ଅଧ୍ୟୟନ ମାନେ ଖାଲି ଗୁରୁ ବୁଝେଇବେ ଏତିକି କାମ ନୁହଁ, ଗୁରୁ ବୁଝେଇ ଦେଲେ ତାଙ୍କ କାମ ସରିଗଲା ନୁହଁ। ଶିଷ୍ୟମାନେ ବୁଝିଲେ କି ନାହିଁ, କେତେ ଦୂର ଗ୍ରହଣ କରିପାରିଲେ, এইটা ବି ଦେଖିବା ତାଙ୍କର ଦାୟିତ୍ୱ। ତେଣୁ 6 ମାସ ପର୍ଯ୍ୟନ୍ତ ତୁମେ ଯାହା ବୁଝିଲ ଖାତାରେ ଲେଖିକି ଦିଅ, ଡିପୋଜିଟ୍ କରିବ, ଖାତା ଚେକ୍ ହେବ। ତାପରେ ତୁମକୁ ଗୋଟେ କ'ଣ ବୁଝିଲ କହିବ, ତାହେଲେ ଜଣାପଡ଼ିବ କେତେ ଅଧ୍ୟୟନ ହେଉଛି ତାଙ୍କର। ତେଣୁ ଅଧ୍ୟୟନ ବହୁତ ଆବଶ୍ୟକ। ଏବଂ ତୃତୀୟ ହେଉଛି ଅନୁଷ୍ଠାନ। ଅନୁଷ୍ଠାନ ମାନେ ତାକୁ କାମରେ ଲଗେଇବା। ତେଣୁ ଜଣେ କାମରେ ଅନୁଷ୍ଠାନ କରିବ ମାନେ 3ଟା ସହିତ ଯୁକ୍ତ ହେଇକି କରିପାରିବ। ନ ବୁଝିଲେ ହେବ ନାହିଁ। ପ୍ରଥମେ ବୁଝିବା ପାଇଁ ପଡ଼ିବ ଇନଫର୍ମେସନ୍, ତାପରେ ତାକୁ ଅଧ୍ୟୟନ ଦ୍ୱାରା ଆମେ ଚିନ୍ତନ ମନନ ଦ୍ୱାରା କନଫର୍ମେସନ୍ ହେବା, ତାପରେ ନିଧିଧ୍ୟାସନ ବା ତାକୁ ପ୍ରୟୋଗ କରିବା। ଏ ଶ୍ରବଣ ମନନ ନିଧିଧ୍ୟାସନ କଥା। ଇଏ ହେଉଛି ତ୍ରିଣାଚିକେତଃ ତ୍ରିଭିଃ। ଆଚ୍ଛା, ତ୍ରିଣାଚିକେତ, ଏଇଟା ତ୍ରିଣାଚିକେତର ହେଲା 3 ଥର ଚୟନ କରିବା, 3 ଥର ତାକୁ ଅନୁଷ୍ଠାନ କରିବା। ଦ୍ୱିତୀୟରେ କ'ଣ କୁହାଗଲା? ତ୍ରିଭିରେତ୍ୟ ସନ୍ଧିମ୍। ଏ 3ଟା ସହିତ ଆମେ ଯୁକ୍ତ ହେବା, ସନ୍ଧି କରିବା, 3ଟା ସହିତ ଯୁକ୍ତ ହେବା। ତ ଏଠି ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ପ୍ରଥମ ଇଏ ହେଉଛି 3ଟା କ'ଣ? ଏଠି 3ଟା କଥା କୁହାଯାଇଛି। 3 ହେଉଛି 3ଟା ମାନେ 9ଟା। ପ୍ରଥମ 3 ହେଲା ଯେ ମାତୃ ପିତୃ ଆଚାର୍ଯ୍ୟ,
मा कौन मात्रादि अनुशासनम त्रिभिः मातृ पितृ आचार्य इत्य प्राप्य संधि। प्रथम त्रिसंधि जो कहाई से हूँ माता पिता आचार्य। तेणु आमर वेदर कौन कहला मातृदेव भव पितृदेव भव आचार्य देव भव। ये तीन सहित आम संबंधित हेबा दरकार जोड़ी हेबा दरकार ये तीन दर संपर्क रहिबा दरकार। इठी संधि भगवान शंकराचार्य कहते मात्रादि अनुशासनम यथावत प्राप्य इति एतत् माने मातांकर पितांकर आचार्यंकर जे अनुशासन रही एटा हूँ तांको सहित जोड़ी हेबा। जी बाल्य काल रे प्राथमिक स्तर रे माँ अनुशासन रही तेणु कहे कौन माँ हूँ प्रथम गुरु माँ को शिखाती जी तेणु मातृभाषा कहे नहीं मदर टंग नहीं आम जो प्रथम कथा शिखु से कौन कह जाए मातृभाषा कहीं माँ ठार आम शिखु माँ को शिखा कह बापा किए शिखाए माँ शिखा तेणु मातृभाषा कहले आ कौन पिता शिखाती माँ एका शिखाती बापा शिखाती कहले बापा को शिखाइबा मौका कौट मिले घरे कहार ये शुभे पार्टी कहार चले माँ को बापा को पार्टी चुप बापा को पार्टी खोलुले सीना शिखब बापा को यहाँ पर आसे ना नहीं सामान्य भाव में घर मानक माँ मान पार्टी शुभे बापा पार्टी चुप मैंने वर्तमान विशेष भाव में तेणु मातृभाषा तो आम माँ अनुशासन रहीचु कि बाल्य काल आप देखिए जो छुआटा जो घरे चाकरी दुई जन जाक बापा माँ दुई जन जाक चाकरी तो से छुआटा को क्या ये छाड़ी दे गले से कम करुँच आया ये छाड़ी दे गले तेणु सी माँ ये अनुशासन स्नेह पाइला पाइला नहीं से पिला देखिए एत ये गढ़ी उठती जो स्नेह से मैंने पाइले ना जो गाइडेंस पाइले ना छोट बड़ जोटा मिलवा कथा बहुत आवश्यक है। तेणु कहुई 5 वर्षाणी लालये लालना पालन किए करेंगे माँ एवं से समय रे से शिखे भी दिए अनुशासन मैंने शिखेबा शासन मान खाली चाबुक धरी बाड़ी धरी पिटिबा शिखेबा एमती कर एटा करूनी सी कौन गोटे भूल करदेला ताकू बुझेबे वो एमती करूनी एटा भल नुहे किए शिखेब माँ नहीं तेणु माँ जी अनुशासन रही पितांकर अनुशासन रही पिता शिखाती तू बाहर को जीवु दुनिया रे केमिति चलिबू केमिति पैसा रोजगार करिबू पेट पाटना केमिति चलिबू जेतेबेले जीवन रे घात प्रतिघात आसीबो ताऊ केमिति सम्मुखीन हबू ये किए शिखाती पिता पाति रक्षति इति पिता जी आम रक्षा करती प्रत्येक मुहूर्त रे जी समाज रे चलिबा पई हेले कोन दरकार तुमको साहसी होगा पड़ो वीर होगापी पड़ो दुर्बल निर्बल हेले चलो ना ये साहस आमको किए दिखती पिता दिए एवं ता सहित ठीक बाट आमको देखा निजे ताकू आचरण करी से आमको बाट देखा यही जी पितांकर अनुशासन रही जो छुआ देखिए बापा माँ को कथा मानुना सी अबाटे चली जाते जी बापा माँ को अनुशासन ठीक रही गाइडेंस रही से केबे भूल बाट में जापर एवं तापरे शेष आचार्य गुरु को पाक गले तेणु गुरुंकर आमर सुख दुख सहित संबंध ना गुरुंकर शिष्य सहित संबंध कौन सी केमिति
ଲକ୍ଷ୍ୟରେ ପହଞ୍ଚିବ। ସେ କେମିତି ଜଣେ ଉତ୍ତମ ଶିଷ୍ୟ ହୋଇ ଗଢ଼ି ହେବ, ଜଣେ ସାଧକ ହୋଇ ଗଢ଼ି ହେବ। ତେଣୁ ତପୋବନ ମହାରାଜ ଏଇଟା ପାଇଁ ସେ ଚିନ୍ତା କରିବେନି ଯେ ଆରେ ମୁଁ ୟାକୁ ପଠେଇବି ଚିନ୍ମୟାନନ୍ଦକୁ, ଇଏ ଯିବ ଯାଇକି ଲେଖା ଆଣିବ, ଏତେ କଷ୍ଟ କରିବ ପିଲାଟା, ନା ନା ଦେବାନି କଷ୍ଟ। ସେ ଯଦି ଭାବିଥାନ୍ତେ ତାହେଲେ ଚିନ୍ମୟାନନ୍ଦ ଗଢ଼ି ହେଇନଥାନ୍ତେ। ପରୀକ୍ଷା କଲେ ସିଏ ୟାଙ୍କର କେତେ ପ୍ରକୃତିରେ ଜିଜ୍ଞାସା ମୁମୁକ୍ଷା ଭାବ କେତେ ଦୃଢ଼ ପ୍ରବଳ ଅଛି। ଏତେ କଷ୍ଟ ସତ୍ତ୍ୱେ ସିଏ ଏଟାକୁ ବାଛିବେ କି ନାହିଁ। ସେ ଯଦି ଚିନ୍ତା କରିଥାନ୍ତେ ଆରେ 180 କିଲୋମିଟର କେମିତି ସେ ଚାଲିକି ଯିବ, କେଉଁଠି ରହିବ, କ'ଣ ଖାଇବ, ଚିନ୍ତା କରିଥିଲେ ହେଇଥାନ୍ତା ନା। ତେଣୁ ଅନୁଶାସନ ଶିଖାନ୍ତି ଯେ ମାର୍ଗ କ୍ଷୀରସ୍ୟ ଧାର ନିଷିଦ୍ଧ ଦୂରତ୍ୱୟା ଦୁର୍ଗମଂ ପଥ ତତ୍ କବୟ ବଦନ୍ତି। ଖଣ୍ଡାଧାରରେ ଚାଲିଲା ଭଳି ମାର୍ଗ, ପ୍ରତ୍ୟେକ ମୁହୂର୍ତ୍ତରେ ଘାତ ପ୍ରତିଘାତ ଆସିବ, କେମିତି ତାକୁ ଆମେ ପାରିକି ଯିବା। ଆମେ ଦେଖୁ ଯେଉଁମାନେ ଗୁରୁକୂଳରେ ଗୁରୁଙ୍କର ଅନୁଶାସନରେ ରୁହନ୍ତି ନାହିଁ, ନିଜ ମନମାନି କରନ୍ତି, ସେମାନେ ସାଧକ ହେଇପାରନ୍ତି, ସେମାନେ ବେଶୀ ବାଟ ଆଗେଇ ପାରନ୍ତିନି। କାହିଁକି? ତାଙ୍କ ଜୀବନର ଅନୁଶାସନ ଡିସିପ୍ଲିନ୍ ରୁହେ ନାହିଁ, ଶୃଙ୍ଖଳା ରୁହେ ନାହିଁ। ଯଦି ଶୃଙ୍ଖଳା ନାହିଁ, ଡିସିପ୍ଲିନ୍ ନାହିଁ, ତାହେଲେ ସେ ଆଗକୁ କେମିତି ବଢ଼ିବ? ତେଣୁ ଆମେ ଯଦି ସାଧନା କରିବା ପାଇଁ ଚାହୁଁଛୁ, ଏ ଉପାସନା କରିବା ପାଇଁ ଚାହୁଁଛୁ, ତାହେଲେ ଆମକୁ ଏ ତିନିଟା ସହିତ ଯୁକ୍ତ ହେବା ପାଇଁ ପଡ଼ିବ, ତିନିଟାର ଅନୁଶାସନ ରହିବା ପାଇଁ ପଡ଼ିବ। ଇଏ ଗଲା ପ୍ରଥମ ଇଏ। ଦ୍ୱିତୀୟ ଇଏ ହେଉଛି 3 ହେଉଛି ବେଦ ସ୍ମୃତି ଶିଷ୍ଟୈର୍ବା। ହେଲା, ବେଦ ସ୍ମୃତି ଶିଷ୍ଟୈର୍ବା, ଏ ତିନିଟା ସହିତ ଆମେ ଯୋଡ଼ି ହେବା, ଯୁକ୍ତ ହେବା। ବହିରେ ଆପଣଙ୍କ ନାହିଁ, ଏଇଟା ମୁଁ ଭାଷ୍ୟରୁ ପଢ଼ୁଛି। ହେଲା, ଏଠି ଭାଷ୍ୟରେ ଖାଲି ଶ୍ଲୋକ ମନ୍ତ୍ରରେ କ'ଣ କୁହାଯାଇଛି? ତ୍ରିଭିରେତ୍ୟ ସନ୍ଧି, 3 ସହିତ ଯୋଡ଼ି ହେବା। ଏ ତିନିଟା ତିନିଟା। ପ୍ରଥମ 3 ହେଲା ମାତା ପିତା ଆଚାର୍ଯ୍ୟ, ଦ୍ୱିତୀୟ 3 ହେଲା ବେଦ ସ୍ମୃତି ଶିଷ୍ଟ ପୁରୁଷ, ତୃତୀୟ 3 ହେଲା ଏଠି କହୁଛନ୍ତି ଯେ ପ୍ରତ୍ୟକ୍ଷ ଅନୁମାନ ଆଗମ ପ୍ରମାଣ। ପ୍ରତ୍ୟକ୍ଷ ଅନୁମାନ ଆଗମ ପ୍ରମାଣ, ଏ ତିନିଟା ସହିତ ଯେ ଯୁକ୍ତ ହେଲା, ଏ ତିନିଟା ମନେ ରଖିବେ। ପ୍ରଥମ 3 ହେଲା ମାତା ପିତା ଆଚାର୍ଯ୍ୟ, ଦ୍ୱିତୀୟ 3 ହେଲା ବେଦ ସ୍ମୃତି ଶିଷ୍ଟ ପୁରୁଷ। ମୁଁ ବୁଝେଇବି, ଆଗକୁ ବୁଝେଇବି, ବ୍ୟସ୍ତ ହୁଅନ୍ତୁନି। ଶିଷ୍ଟ ପୁରୁଷ, ଶିଷ୍ଟ ପୁର ମହାପୁରୁଷ, ଯେଉଁମାନେ ସାଧୁ ପୁରୁଷ। ଏ 3 ହେଲା ବେଦ ସ୍ମୃତି ଆଉ ଶିଷ୍ଟ ପୁରୁଷ। ତାପରେ 3 ହେଲା ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ ଆଉ ଆଗମ ପ୍ରମାଣ। ହେଲା, ମୁଁ ବୁଝାଉଛି, ଆଗକୁ ଆପଣ ଇଏ ହେଉଛି କ'ଣ ସ୍ୱାମୀଜୀ କହିବ, ବୁଝେଇବି। ଲୋକ ଇଏ ବ୍ୟସ୍ତ ହେଇ ପଡ଼ନ୍ତି, କ'ଣ ହେଲା। ଏ ତିନିଟା ସହିତ ଆମକୁ ଯୁକ୍ତ ହେବା। ତାହେଲେ କେତେଟା ଟୋଟାଲ ହେଲା? 9ଟା। ସ୍ୱାମୀଜୀ ଆଉ କିଛି ଇଏ କଲେନି। ଲୋକ ଶଙ୍କରାଚାର୍ଯ୍ୟ କହୁଛନ୍ତି, ମୁଁ କ'ଣ କହୁଛି। ତାହେଲେ ପ୍ରଥମ 3ଟା ବୁଝିଲେ, ମାତା ପିତା ଆଚାର୍ଯ୍ୟଙ୍କ ସହିତ ଯୋଡ଼ି ହେବା, ତାଙ୍କ ଅନୁଶାସନ ରହିବା। ଦ୍ୱିତୀୟ ହେଉଛି ବେଦ ସ୍ମୃତି ଆଉ ଶିଷ୍ଟ ପୁରୁଷ। ମାନେ ଯଦି ଆମେ ଏଇ ଉପାସନା କରିବା ପାଇଁ ଚାହୁଁଛୁ, ତାହେଲେ ଆମକୁ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ପଡ଼ିବ। ବେଦ ମାନେ ଶାସ୍ତ୍ର। ତେଣୁ ସାଧନ ପଞ୍ଚକମରେ କ'ଣ କୁହାଗଲା? ବେଦୋ ନିତ୍ୟମଧୀୟତାମ୍ ତଦୁଦିତମ୍ କର୍ମ ସ୍ୱନୁଷ୍ଠୀୟତାମ୍। ପ୍ରତ୍ୟେକ ଦିନ ଆମେ ବେଦ ଅଧ୍ୟୟନ କରିବା। ବେଦ ଏବଂ ବେଦ ଅନୁକୂଳ ଗ୍ରନ୍ଥ, ବେଦ ବେଦାନ୍ତ ଉପନିଷଦ ପ୍ରକରଣ ଗ୍ରନ୍ଥ, ଏସବୁ ବେଦର ଅନ୍ତର୍ଭୁକ୍ତ। ଅର୍ଥାତ୍ ଯେଉଁ ବିଷୟରେ ଆମେ ତାକୁ ଜୀବନରେ ପାଳନ କରିବା ପାଇଁ ଚାହୁଁଛୁ, ସେ ବିଷୟରେ ଆମର ବିଶଦ ଜ୍ଞାନ ହେବା ଆବଶ୍ୟକ।
ଧରି ନିଆଯାଉ ଜଣେ ଡାକ୍ତର ହେବ, ସେ ଡାକ୍ତରୀ ପାଠ ଭଲ ଭାବରେ ପଢ଼ିବା ଦରକାର, ଭଲ ଭାବରେ ଡାକ୍ତରୀ ପାଠକୁ ହାସଲ କରିବା ଦରକାର, ଡାକ୍ତରୀ ଜ୍ଞାନ କୌଶଳକୁ ବଢ଼େଇବା ଦରକାର। ତା ପାଖରେ ଜ୍ଞାନ ହିଁ ନାହିଁ, ପାଠ ହିଁ ପଢ଼ି ନାହିଁ, ତାହେଲେ ସେ ଭଲ ଡାକ୍ତର ହେଇପାରିବନି। ସେଥିପାଇଁ ଆମେ ଦେଖୁଛୁ ପିଜି କଲେ, ଆହୁରି ସ୍ପେଶାଲାଇଜେସନ୍ କଲେ, ଆହୁରି ଯାଇକରି ଫରେନ୍ରେ ଇଏ କରିକି ଆସିଲେ, ତାହେଲେ ସେଥିପାଇଁ ସେ ଗୋଟେ ଭଲ ଡାକ୍ତର ହେଇକି ବାହାରିବେ। ତେଣୁ ବେଦ ସହିତ ଆମେ ଯୋଡ଼ି ହେବା, ଅର୍ଥାତ୍ ଆମର ଶାସ୍ତ୍ର, ମୂଳ ଶାସ୍ତ୍ର ପରମ୍ପରା ସହିତ ଆମେ ଯୋଡ଼ି ହେବା। ବେଦ ମାନେ ଶ୍ରୁତି ହେଲା, ତାପରେ ଇଏ ହେଉଛି ସ୍ମୃତି। ବେଦ ହେଉଛି ମୂଳ, ଅପୌରୁଷେୟ। ବେଦ କୁହାହେଉଛି ଅପୌରୁଷେୟ ଗ୍ରନ୍ଥ, ସେ କୌଣସି ବ୍ୟକ୍ତି ବିଶେଷର ରଚନା ନୁହେଁ। କିନ୍ତୁ ତାପରେ ଯେଉଁ ସ୍ମୃତି ଗ୍ରନ୍ଥ, ଯାଜ୍ଞବଳ୍କ ସ୍ମୃତି, ପରାଶର ସ୍ମୃତି, ମନୁସ୍ମୃତି ବହୁତ ପ୍ରସିଦ୍ଧ ଆମେ ଜାଣୁ, ୟାକୁ ସ୍ମୃତି ଗ୍ରନ୍ଥ ବୋଲି କୁହାଯାଏ। ସ୍ମୃତି ମାନେ ସେଇ ବେଦ ଅନୁକୂଳ ତାକୁ ସ୍ମରଣ କରି, ଯେଉଁଟା ପରବର୍ତ୍ତୀ ସମୟରେ କେହି ରଚନା କରନ୍ତି। ବେଦକୁ କେହି ରଚନା କରିନାହାନ୍ତି, ଇଏ ଈଶ୍ୱରଙ୍କର ନିଶ୍ୱାସ, ଈଶ୍ୱରଙ୍କ ଇଏରୁ ପ୍ରକଟ ହେଇଛି। କିନ୍ତୁ ସ୍ମୃତି ଇଏ କୌଣସି ବ୍ୟକ୍ତି ରଚନା କରିଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ, ଏବଂ ସେଇ ବେଦର ତଥ୍ୟକୁ ହିଁ ବ୍ୟାଖ୍ୟା କରାହେଇଛି କେଉଁଥିରେ? ସ୍ମୃତି ଗ୍ରନ୍ଥରେ। ତେଣୁ ଆମେ କହୁଛୁ ଗୀତା ବି ହେଉଛି ସ୍ମୃତି, କାହିଁକି? ଏ ମହାଭାରତରେ ଅନ୍ତର୍ଭୁକ୍ତ, ମହାଭାରତରେ ଉପଲବ୍ଧ ହୁଏ, ତେଣୁ ଏ ସ୍ମୃତିର ଅନ୍ତର୍ଭୁକ୍ତ। ଅର୍ଥାତ୍ ବେଦବ୍ୟାସ ତାକୁ ରଚନା କଲେ, ତେଣୁ ବେଦ ସହିତ ଆମେ ଯୋଡ଼ି ହେବା, ସ୍ମୃତି ସହିତ ଯୋଡ଼ି ହେବା, ଅର୍ଥାତ୍ ସ୍ମୃତି ଗ୍ରନ୍ଥକୁ ଅଧ୍ୟୟନ କରିବା। ସେଇ କଥାକୁ, ବୈଦିକ ସତ୍ୟକୁ ହିଁ ଯୁଗୋପଯୋଗୀ କରି ତାକୁ କେମିତି ଭାବରେ ପାଳନ କରାଯାଏ, ତାକୁ ସ୍ମୃତି ଗ୍ରନ୍ଥମାନଙ୍କରେ ଉଲ୍ଲେଖ କରାଯାଇଛି। ଯେ ବେଦରେ କୁହାଗଲା ସତ୍ୟମେବ ଜୟତେ, ସତ୍ୟର ସବୁବେଳେ ଜୟ ହୁଏ, ଧର୍ମର ସବୁବେଳେ ଜୟ ହୁଏ। ମହାଭାରତରେ ଦେଖେଇ ଦିଆଗଲା ଯତ ଧର୍ମ ତତ ଜୟ, ଯେ ଧର୍ମ ମାର୍ଗରେ ରହିଲେ ଟିକେ ଦୁଃଖ ମିଳିବ, କଷ୍ଟ ମିଳିବ, କିନ୍ତୁ ପରିଣାମରେ ତାଙ୍କର ନିଶ୍ଚୟ ବିଜୟ ହେବ। ତେଣୁ ଚରିତ୍ର ମାଧ୍ୟମରେ ତାକୁ ଦେଖେଇ ଦିଆଗଲା, ତାକୁ ସ୍ମୃତି ଇଏ କୁହାହେଉଛି। ସେଇ ସତ୍ୟ ହେଉଛି କାହାର? ସେଇ ବେଦର ହିଁ ସତ୍ୟ। ବେଦର ସତ୍ୟକୁ ହିଁ ଆଉ ଟିକେ ସରଳ ଭାବରେ ଯୁଗୋପଯୋଗୀ କରିକି କୁହାଯାଏ, ତାକୁ କୁହାଗଲା ସ୍ମୃତି। ଯେଉଁଟା ଆମେ ପଢ଼ିକିରି ଶିଖିପାରିବା ନାହିଁ, ଯେଉଁମାନେ ସାଧୁ ପୁରୁଷ, ଯେଉଁମାନେ ମହାପୁରୁଷ, ତାଙ୍କଠୁ ଦେଖିକିରି ସହଜରେ ଶିଖି ହେଇଯାଏ। ବୈରାଗ୍ୟ ଆମେ ସହଜରେ ଶିଖି ପାରିବା ନାହିଁ, କିନ୍ତୁ ଜଣେ ବୈରାଗ୍ୟ, ଯିଏ ପ୍ରକୃତରେ ବୈରାଗ୍ୟକୁ ପ୍ରାପ୍ତ ହେଇଛନ୍ତି, ଯିଏ ଆସକ୍ତିରୁ ମୁକ୍ତ ହେଇଛନ୍ତି, ତାଙ୍କୁ ଦେଖିଲେ, ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଲେ, ତାଙ୍କ ପାଖକୁ ଗଲେ ଆମକୁ ବେଶୀ ପ୍ରେରଣା ମିଳେ, ବେଶୀ ଆମେ ସହଜରେ ଶିଖି ଯାଇପାରୁ। କାହିଁକି ନା ସେ ନିଜେ ଆଚରଣ କରିଛନ୍ତି, କେବଳ ଉଚ୍ଚାରଣ କରୁନାହାନ୍ତି, ସେ ଆଚରଣ କରୁଛନ୍ତି, ଶିଷ୍ଟ ପୁରୁଷ। ତେଣୁ ଆମେ ସତ୍ସଙ୍ଗକୁ ବହୁତ ମହତ୍ତ୍ୱ ଦିଆହେଇଛି। ସତ୍ସଙ୍ଗ ମାନେ ଏଇଭଳି ସାଧୁ ପୁରୁଷଙ୍କର ଆମେ ସଙ୍ଗ ଲାଭ କରିବା, ତାଙ୍କ ସାନ୍ନିଧ୍ୟ ଲାଭ କରିବା। ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱ, ନିଃସଙ୍ଗତ୍ୱେ ନିର୍ମୋହତ୍ୱ, ନିର୍ମୋହତ୍ୱେ ନିଶ୍ଚଳତତ୍ୱ, ନିଶ୍ଚଳତତ୍ୱେ ଜୀବନ ହେଲା। ତାମାନେ ଆମେ ଜୀବନରେ ଏ ତିନିଟା ସହିତ ମଧ୍ୟ ସମ୍ପର୍କ ଯୋଡ଼ିବା, ରହିବା। ଏ ସମ୍ପର୍କରେ ପ୍ରତ୍ୟେକ ଦିନ ଶ୍ରୁତି ସ୍ମୃତି କିଛି ଗ୍ରନ୍ଥ ଅଧ୍ୟୟନ କରିବା, ପ୍ରତ୍ୟେକ ଦିନ ସେଇଭଳି ସାଧୁ ପୁରୁଷଙ୍କ ଗହଣରେ ରହିବା, ସମୟ ବିତେଇବା। ତୁଳସୀଦାସ କହିଲେ ସାଧୁତେ ହୋଇନା କାରଜ ହାନି। ଯେତେବେଳେ ହନୁମାନ ଯାଇକି ପହଞ୍ଚିଲେ ଲଙ୍କାରେ, ସେ ବିଭୀଷଣଙ୍କ କୁଟିଆ ସାମ୍ନାରେ ଛିଡ଼ା ହେଇଛି। ଦେଖୁଛନ୍ତି ସେଠି ତୁଳସୀ ଗଛ ଲାଗିଛି ତାଙ୍କ ଅଗଣାରେ, ତାଙ୍କ କାନ୍ଥରେ ସବୁ ଭଗବାନ ରାମଙ୍କର ଆୟୁଧ ସବୁ ଚିତ୍ର ଅଙ୍କା ହେଇଛି। ତ ସିଏ ଭାବୁଛନ୍ତି
ଲଙ୍କା ନଗରୀରେ ଏମିତି ଗୋଟେ କେଉଁଠି ଘର ଆସିଲା, ଏଇଭଳିଆ କେଉଁଠି ଗୋଟେ ଆସିଲା, ଟିକେ ଅସୁରମାନଙ୍କର ଇଲାକା ଏଟା। ତ ସେ ଭାବୁଛନ୍ତି ନାଇଁ ଏଠି କେହି ଜଣେ ନିଶ୍ଚୟ ସାଧୁ ଜଣେ ଭକ୍ତ ରହୁଛନ୍ତି। ତାପରେ ଭାବୁଛନ୍ତି ଏଇଟା କାଳେ ମାୟାରେ ରାବଣ ଏଟା ନିର୍ମାଣ କରିଥିବ ମୋତେ ପଶେଇବା ପାଇଁ। ତାପରେ ଯେତେବେଳେ ବିଭୀଷଣ ଉଠିଲେ ରାମ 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 କହିକି ହନୁମାନଙ୍କର ଦୃଢ଼ ନିଶ୍ଚୟ ହେଇଗଲା ଯେ ଇଏ ଅସୁର ହେଲେ ମଧ୍ୟ ସାଧୁ ନିଶ୍ଚୟ। ଏବଂ ସେଠି କହୁଛନ୍ତି ମୁଁ ଯେମିତି ହେଉ ୟାଙ୍କ ସହିତ ଯାଇକି ମିତ୍ରତା କରିବି, ତାଙ୍କ ସହିତ କଥାବାର୍ତ୍ତା ହେବି, ତାଙ୍କ ସହିତ ଦେଖା କରିବି। କାହିଁକି? ସାଧୁତେ ହୋଇନା କାରଜ ହାନି। ଯେଉଁମାନେ ସାଧୁ ପୁରୁଷ ହୁଏତ ଆମକୁ ଲାଭ ମିଳି ନପାରେ କିନ୍ତୁ କ୍ଷତି ହେବାର ସମ୍ଭାବନା ନଥିବ। ହେଲା, ଆମେ ସବୁବେଳେ କ'ଣ ବରଂ ଲାଭ ନ ମିଳୁ କ୍ଷତି ନ ହଉ, ନାହିଁ ଆପଣ କିଛି ଲୁଜ୍ କରିବେ ନାହିଁ। ଯଦି ଆପଣ ଠିକ୍ ଭାବରେ ତାଙ୍କ ସାଙ୍ଗରେ ଇଏ କରିପାରିଲେ ତାହେଲେ ଲାଭ ତ ଲାଭ ଅଛି, କିନ୍ତୁ ଯଦି ଲାଭ ବି ନ ହେଇପାରିଲା କ୍ଷତି କିଛି ହେବ ନାହିଁ, ଏଇଟା ଗ୍ୟାରେଣ୍ଟି ଦେଉଛି। ତେଣୁ ଆମ ଜୀବନରେ ଏଇଭଳି ଆମେ କାହା ଗହଣରେ ରହୁଛୁ, କାହା ଗହଣରେ ଆମେ ବସା ଉଠା କରୁଛୁ, କାହା ସହିତ ଆମର ସଙ୍ଗ ହେଉଛି। ଆମକୁ ସଙ୍ଗ ଦୋଷେ ଲୁହା ଭାସେ, ଲୁହାଟା ବୁଡ଼ିଯିବା କଥା କିନ୍ତୁ ସଙ୍ଗ ଇଏରେ ସେ ଭାସି ଉଠିବ, ଏମିତି ବି ସମ୍ଭାବନା ଅଛି। ତେଣୁ ଆମ ଜୀବନରେ ଯଦି ଆମେ ଜଣେ ସାଧକ ହେବା ପାଇଁ ଚାହୁଁଛୁ, ସାଧନା ମାର୍ଗରେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ଏ ତିନି ସହିତ ବି ଆମର ସମ୍ବନ୍ଧ ରହିବା ଉଚିତ। ନେଇ କହୁଥିଲି ବେଦ, ସ୍ମୃତି ଆଉ ଶିଷ୍ଟ ପୁରୁଷ ହେଲା। ଏ ତିନିଟା କ୍ଲିୟର ହେଲା। ତାହେଲେ କେତେ ହେଲା? 6ଟା ହେଲା। ତାପରେ 3 ହେଉଛି ଯେ ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ ଆଉ ଆଗମ ପ୍ରମାଣ ହେଲା। ଏ ପ୍ରମାଣ କଥା କୁହାଗଲା। ପ୍ରମାଣ କ'ଣ? ଆମେ ବହୁତ ଥର ଆଲୋଚନା କରିଛୁ। ପ୍ରମା, ପ୍ରମାରୁ ପ୍ରମାଣ। ପ୍ରମା ମାନେ ଜ୍ଞାନ। ପ୍ରକର୍ଷେଣ ମିୟତେ ଅନୟା ଇତି ପ୍ରମା। ଯାହାଦ୍ୱାରା ମିୟତେ ଆମେ ମାପ କରୁ, ଯାହାଦ୍ୱାରା ଆମେ ଗୋଟେ ଜିନିଷର ମାପ କରୁ ଠିକ୍ ଭାବରେ, ଏକଦମ ସଠିକ୍ ଭାବରେ ମାପ କରିଦେଉ, ତାକୁ କୁହାଯାଏ ପ୍ରମା। ମୁଁ ମାପ କରିଦେଲି ଏଇଟା ଗୌରିକ ରଙ୍ଗ, ମାପ କରିଦେଲି କି ଏଇଟା କଳା ନୁହେଁ, ଧଳା ନୁହେଁ, ହଳଦିଆ ନୁହେଁ, ଏଇଟା କ'ଣ ଗୌରିକ ବୋଲି ମୁଁ ମାପ କରିଦେଲି। এইটা রূপ জ্ঞান হল না নাই, যে এইটা রঙ্গ জ্ঞান, এই জ্ঞানর নাম হচ্ছে প্রমা। এইটা হলদিয়া রঙ্গ নুহে, কলা রঙ্গ নুহে, ধলা রঙ্গ নুহে, সবুজ রঙ্গ নুহে, কোণ এইটা গৌরিক রঙ্গ। এইটা পর্টিকুলার মু মাপি দেলি তাকে, এটা কুয়া হচ্ছে কোণ প্রমা, রূপ জ্ঞান। ডিস্টিংক্ট করিকি মাপি দেবা, অলগা করিকি মাপি দেবা, यह हला प्रमा। अच्छा, प्रमा प्रमायाः असाधारणं करणम इति प्रमाणम। एई ज्ञान हवा पई जो उपकरण द्वारा ए ज्ञान हला, जो साधन द्वारा ए ज्ञान हला, सेई उपकरण को कहाउछि प्रमाण। प्रमायाः प्रमार ज्ञानर असाधारण करणम। साधारण करण होची माइंड, रूप रस गंध शब्द स्पर्श ये सब ज्ञान हवा पई कॉमन होची के माइंड, किंतु रूप ज्ञान हवा पई असाधारण करण होची नेत्र इंद्रिय। शब्द ज्ञान हवा पई असाधारण करण होची श्रवण इंद्रिय। रस ज्ञान हवा पई असाधारण करण होची रसनेन्द्रिय जिह्वा। बुझिले? तेणु या कहे प्रमाण, अर्थात जदि मोर सठिक रूप ज्ञान दरकार ताले मो पाखरे नेत्र रूपी प्रमाण थिबा एकांत आवश्यक। जहाँ पाखरे नेत्र रूपी प्रमाण नाही ताकू रूप रंगर
ସଠିକ୍ ଜ୍ଞାନ ହେଇପାରିବ ନାହିଁ। ଅନ୍ଧମାନଙ୍କର ହାତୀ ଦେଖା ଆମେ ବହୁତ ଜାଣୁ। ଯେହେତୁ ତାଙ୍କ ପାଖରେ ନେତ୍ର ଇନ୍ଦ୍ରିୟ ନାହିଁ, ତେଣୁ ହାତୀର ଆକାର କେମିତି ସେମାନେ ଠିକ୍ ଭାବରେ ଇଏ କରିପାରିଲେ ନାହିଁ। ଯିଏ କାନଟା ଧରିଲା ସେ କହିଲା ଏଟା କୁଲାଟା, ଯିଏ ଗୋଡ଼ଟା ଧରିଲା ସେ କହିଲା ଏଟା ଖମ୍ବଟା, ଯିଏ ଲାଞ୍ଜଟା ଧରିଲା ଏଟା କହୁଛି ଦୌଡ଼ିଟା, ଯିଏ ଦେହଟାକୁ ଧରିଲା ସେ କହୁଛି ଏଟା କାନ୍ଥଟା। ଯେତେ ବି କହିଲେ ଏଗୁଡ଼ା ସଠିକ୍ ହେଲା ନାହିଁ। କାହିଁକି? ତାଙ୍କ ପାଖରେ ଏପ୍ରୋପ୍ରିଏଟ୍ ପ୍ରମାଣ ନାହିଁ, ସାଧନ ନାହିଁ। ତେଣୁ ଏଇ ଯେଉଁ ପ୍ରମାଣ, ପ୍ରଥମେ ଆମେ ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ଆମର ଜ୍ଞାନ ହୁଏ। ପ୍ରତ୍ୟକ୍ଷ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ବିଷୟ ଗ୍ରହଣ କରି ଆମେ ଜ୍ଞାନ ପାଉ ତାକୁ କୁହାଯାଏ ପ୍ରତ୍ୟକ୍ଷ ପ୍ରମାଣ। ତାହେଲେ ଆଖିରେ ଦେଖିଲୁ, କାନରେ ଶୁଣିଲୁ, ସ୍ପର୍ଶ କଲୁ, ଏସବୁ ଗନ୍ଧ ଗ୍ରହଣ କଲୁ, ନୁହେଁ କି? ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ଏସବୁ ପ୍ରତ୍ୟକ୍ଷ ପ୍ରମାଣ। ପ୍ରତ୍ୟକ୍ଷରେ ଆଉ ଅନ୍ୟର କ'ଣ ପ୍ରମାଣ ଦରକାର? ମୁଁ ତ ଦେଖୁଛି ସାକ୍ଷାତ, କିନ୍ତୁ ବହୁତ ସମୟରେ ଦେଖାଯାଏ ପ୍ରତ୍ୟକ୍ଷ ପ୍ରମାଣ ବି ଭୁଲ ହେଇଯାଏ। ଆମେ ଆଖିରେ ଦେଖୁ ଗୋଟେ, କିନ୍ତୁ ସେଭଳି କିଛି ନଥାଏ। ଆମେ ଦେଖୁଛୁ ରାସ୍ତାରେ ପାଣି, କିନ୍ତୁ ଯେଉଁଠି ପାଣି ଦେଖାଯାଉଛି ସେଠିକି ପହଞ୍ଚିଲା ବେଳକୁ ପାଣି ନାହିଁ, ଆଖିକୁ ଦିଶୁଛି ପାଣି। ତ ପ୍ରତ୍ୟକ୍ଷ ପ୍ରମାଣ ବି ବହୁତ ସମୟରେ କ'ଣ ହେଇଯାଏ? ଭୁଲ ହେଇଯାଏ। ତ ସେଠି ଅନୁମାନ ପ୍ରମାଣକୁ ପ୍ରମାଣ ଭାବରେ ଗ୍ରହଣ କରାଯାଏ। ଅନୁମାନ ମାନେ ବୁଦ୍ଧି ସେଠି ଲଗାଏ। ଅନୁମାନ ମାନେ ଅନ୍ଦାଜ ନୁହେଁ, ବୁଦ୍ଧି ଦ୍ୱାରା, ଜ୍ଞାନ ଦ୍ୱାରା ଆମେ ଜାଣୁ। ଏଇଭଳି ଯେତେବେଳେ ଆମେ ଦେଖୁ ରାସ୍ତାରେ, ଖରାଦିନରେ ପିଚୁ ରାସ୍ତାରେ ଆପଣ ଟିକେ ଆଗକୁ ଦେଖିବେ ପାଣି ଭଳିଆ ଏକଦମ ଚକ୍ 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 ଦିଶୁଛି ରାସ୍ତାରେ। ଯାଇକି ସେଠି ପହଞ୍ଚିଲେ ଦେଖିଲା ବେଳକୁ ସେଠି ପାଣି ନାହିଁ। ସେଠୁ ଆମେ ବୁଦ୍ଧି ଦ୍ୱାରା, ବିଚାର ଦ୍ୱାରା କ'ଣ ଜାଣୁ? ଯେ ଏଇଟା ପିଚୁ ରାସ୍ତାରେ ଖରାଦିନରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ ସେତେବେଳେ ପାଣି ଭଳି ଦିଶେ, ପାଣି ନଥାଏ। କାଚ ଗ୍ଲାସରେ ପାଣି ଭର୍ତ୍ତି ଅଛି, ଆପଣ ପେନସିଲଟା ବୁଡ଼େଇ ଦେଲେ, ପେନସିଲଟା ବଙ୍କା ଦିଶେ ନା ବଙ୍କା ହେଇଯାଏ। ଆମେ ଉଠେଇଲେ ପୁଣି ଦେଖିଲା ବେଳକୁ ପେନସିଲଟା ତ ସିଧା ଅଛି, ପୁଣି ବୁଡ଼େଇଲେ ଦେଖିଲା ବେଳକୁ ବଙ୍କା ଦେଖାଯାଉଛି। କ'ଣ ଜାଣୁ? ଯେ ନାଇଁ ନାଇଁ, এইটা কাচ গ্লাসরে পেন্সিলটা বুড়েই দেলে বঙ্কা দিশে, বঙ্কা হেই যায় না। মু বঙ্কা আখিকু দিশুছি, কিন্তু কোন জানিবি এ বঙ্কা নুহে। সেইভাবে আমি দেখুছু সূর্য উদয় হেউছেন পূর্ব দিগরে, লালিমা হইকি উদয় হেলে। আমি দেখুছু সূর্য পশ্চিম দিগরে অস্ত হেলে। কিন্তু বিজ্ঞান পড়িবা পরে আমি জাণু যে সূর্য স্থির অছন্তি, সূর্য উদয় অস্ত তাଙ୍କର ନାହିଁ, ସେ ସବୁବେଳେ ଅଛନ୍ତି। ଯେତେବେଳେ ରାତି ଅଛି ସେତେବେଳେ ବି ସୂର୍ଯ୍ୟ ଅଛନ୍ତି, କିନ୍ତୁ ଦେଖୁଛୁ ଆମେ କ'ଣ? ପୂର୍ବ ଦିଗରେ ସେ ଉଦୟ ହେଲେ, ପଶ୍ଚିମ ଦିଗରେ ଅସ୍ତ ହେଲେ। ଏଇଟା କେମିତି ଜାଣିଲେ? এইটা ହେଉଛି ଅନୁମାନ ପ୍ରମାଣ, ବହୁ ବୁଦ୍ଧି ଦ୍ୱାରା, ବିଚାର ଦ୍ୱାରା, ଜ୍ଞାନ ଦ୍ୱାରା। ଏବଂ ଯେଉଁଠି କହୁଛନ୍ତି ଆଚ୍ଛା ବୁଦ୍ଧି ବି ଯେଉଁ ଜ୍ଞାନ ଦେବ ତା ପାଇଁ ପ୍ରତ୍ୟକ୍ଷର ଆଧାର ଦରକାର। ବିନା ପ୍ରତ୍ୟକ୍ଷର ଆଧାରରେ ସେ ବୁଦ୍ଧି ବି ଜ୍ଞାନ, ଆଚ୍ଛା ବୁଦ୍ଧି ପାଖରେ ଡାଟା ଦରକାର ନାହିଁ। ଅର୍ଥାତ୍ ମୁଁ ଜାଣିଲି, ଥରେ ମୋତେ ରାସ୍ତାରେ ପାଣି ଦେଖାଗଲା, ମୁଁ ସେଠି ପହଞ୍ଚିଲି, ତାପରେ ଦେଖିଲି ଯେ ପାଣି ନାହିଁ, ନାଇଁ ଏଇଟା ଦେଖିଲି, ତାପରେ ଯାଇକି ମୋର ଇଏ ଜ୍ଞାନ ହେଲା ଯେ ଓହୋ ଖରାଦିନରେ ଏଇଭଳି ପିଚୁ ରାସ୍ତାରେ ପାଣିର ଭ୍ରମ ସୃଷ୍ଟି ହୁଏ, ପାଣି ନଥାଏ। ୟତ୍ର ୟତ୍ର ଧୂମ୍ର ତତ୍ର ତତ୍ର ବହ୍ନି।
এটা যে আমি অনুমান প্রমাণ করছি যোটি যোটি ধূয়া আছে সেটি সেটি নিয়া আছে তো আমি দেখু যে ধূয়াটা দিশুছি ଧୂଆଁଟାକୁ ଦେଖିକିରି ନିଆଁଟାକୁ ଆମେ ଅନୁମାନ କଲୁ ଦେଖିଲୁ ତ ଗୋଟେ ଜିନିଷ ଆପଣ ଦେଖିଲେ ତେଣୁ ଆପଣଙ୍କ ନାତି ଆସିକି ଦେଖିଲା ଯେ ଜେଜେବାପାଙ୍କର ଚପଲ ଆଶ୍ରମ ସାମ୍ନାରେ ଅଛି ତାମାନେ ଜେଜେବାପା ଭିତରେ ବସିଛନ୍ତି ଦେଖିଲା ସେ ଜେଜେବାପାଙ୍କୁ ଦେଖି ନାହିଁ ଦେଖିଲା ଚପଲକୁ କିନ୍ତୁ ଅନୁମାନ କଲା ଜାଣିଲା କ'ଣ ଚପଲ ଅଛି ମାନେ ଜେଜେବାପା ଭିତରେ ଅଛନ୍ତି ଭାଇ ତେଣୁ ଯେଉଁଠି ପ୍ରତ୍ୟକ୍ଷରେ ପ୍ରମାଣ ହେଇପାରେ ନାହିଁ ସେଠି ବୁଦ୍ଧିର ସାହାଯ୍ୟ ନେବା ପାଇଁ ପଡ଼େ କିନ୍ତୁ ପ୍ରତ୍ୟକ୍ଷର ଆଧାରରେ ଏ ଦୁଇଟା ଯାକ ପ୍ରମାଣ ହେଉଛନ୍ତି କ'ଣ ଲିମିଟେଡ଼ କିନ୍ତୁ ଯେଉଁଟା ଅନଲିମିଟେଡ଼ ଯେଉଁଠି ଆପଣ କିଛି ପ୍ରତ୍ୟକ୍ଷ ଇନ୍ଦ୍ରିୟ ଦ୍ୱାରା କିଛି ହେଇପାରିବ ନାହିଁ ଯେଉଁଠି କିଛି ବୁଦ୍ଧିରେ ବି ପହଞ୍ଚି ପାରିବ ନାହିଁ ନାଇଁ ୟତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସାସ ସେ ଅତୀନ୍ଦ୍ରିୟ ବିଷୟ ବେଦ ପ୍ରମାଣମ୍ ଅତୀନ୍ଦ୍ରିୟ ବିଷୟ ଯେଉଁଠି ଆମର ବୁଦ୍ଧି ମଧ୍ୟ ପହଞ୍ଚି ପାରିବ ନାହିଁ ସେଠି ବେଦ ହେଉଛି ପ୍ରମାଣ ତାକୁ କୁହାଗଲା ଆଗମ ପ୍ରମାଣ ଗୋଟେ ହେଲା ପ୍ରତ୍ୟକ୍ଷ ଗୋଟେ ଅନୁମାନ ପ୍ରମାଣ ଆଉ ଗୋଟେ ଆଗମ ପ୍ରମାଣ ଅର୍ଥାତ୍ ପ୍ରମାଣ ଦ୍ୱାରା ପ୍ରମାଣ ମୀମାଂସାକୁ ଇଏ କଲେ ଆମର ଜ୍ଞାନରେ ବର୍ଦ୍ଧନ ଜ୍ଞାନ ବର୍ଦ୍ଧନ ଏ ପ୍ରମାଣର ଆବଶ୍ୟକତା ଜୀବନରେ କ'ଣ ପାଇଁ ଆମେ କହୁ ଯେ ପ୍ରମାଣ କରିକି ଦେଖାଅ ପ୍ରମାଣ କରିକି ଦେଖାଅ ଆମେ ଗୋଟେ ଧରନ୍ତୁ କହିଲେ ଏଇଟା ମୁଁ ସିଏ ଏମିତି କହୁଥିଲା ନାଇଁ ନାଇଁ ଆପଣ ସେଟାକୁ ମୋତେ ପ୍ରମାଣ କରିକି ଦେଖେଇଲେ ଆଚ୍ଛା ଆପଣ ଗୋଟେ କେସ୍ କରିଦେଲେ ଜଣକା ନାଁରେ ହେଲା ଯେ ଏଇ ଲୋକଟା ମୋତେ ଏମିତି ହଇରାଣ କରୁଛି ତ ଆପଣ ଖାଲି କେସ୍ଟା କଲେ କଲେ ସେଟା ସାଙ୍ଗେ ସାଙ୍ଗେ ତାକୁ ସେ ଲୋକଟା ଆପଣଙ୍କୁ ହଇରାଣ ତାକୁ ଧରି ଆଣ ଦେଇକି ଫାଶୀ ଦେଇଦିଅ ଏମିତି ହେବ କ'ଣ ଦରକାର ସାକ୍ଷୀ ପ୍ରମାଣ ପ୍ରମାଣ କ'ଣ କିଛି ପ୍ରମାଣ ଅଛି ଯେ ସିଏ ଏମିତି କଲା ବୋଲିକିରି ତ ଆପଣ ଯଦି ପ୍ରମାଣ ଦେଇପାରିବେ ତାହେଲେ ଯାଇକି ଜିତିବେ ନାଇଁ ଆଜ୍ଞା ସେଇ ଲୋକଟା ଛିଡ଼ା ହେଇଥିଲା ସେ ଶୁଣିଛି ମୋତେ ସେ ଗାଳି ଦେଉଥିଲା ବେଳେ ସେ ଲୋକଟା ଛିଡ଼ା ହେଇଥିଲା ସେ ଶୁଣିଛି ତାଙ୍କୁ ଡାକ ସାକ୍ଷୀ ଇଏ କର ପ୍ରମାଣ ଦ୍ୱାରା ମାନେ ଜ୍ଞାନର ସାଧନ ଆମେ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଜ୍ଞାନକୁ ବଢ଼ିବା ପାଇଁ ଚାହୁଁଛୁ ତାହେଲେ ଆମ ପାଖରେ ପ୍ରମାଣ ଥିବା ଦରକାର ଏ ପ୍ରମାଣ ଇଏ ଦ୍ୱାରା ଏବଂ ଅନୁମାନ ଗୋଟେ ବହୁତ ବଡ଼ ପ୍ରମାଣ ମାନେ ବୁଦ୍ଧିର ଯେଉଁଠି ରୋଲ୍ ଅଛି ମାନେ ବୁଦ୍ଧିକୁ ଆମେ ଏତେ ଭାବରେ ବିକଶିତ କରିବା ଏତେ ଆମେ ବୁଦ୍ଧିକୁ କାମରେ ଲଗେଇବା ଯେମିତି ଆମକୁ ଏସବୁ ପ୍ରମାଣ ଜ୍ଞାନ ପ୍ରାପ୍ତ ହୋଇପାରିବ ଦେଖନ୍ତୁ ବିଜ୍ଞାନ କେଉଁ ଆଧାରରେ ଆବିଷ୍କାର ଉଦ୍ଭାବନ କରୁଛନ୍ତି ଏ ଅନୁମାନ ପ୍ରମାଣ ନ୍ୟୁଟନ ଦେଖିଲେ ଯେ ଫଳଟା ତଳକୁ ପଡ଼ିଲା ଗଛରୁ ଏଇଟା ଦେଖିଲେ ପ୍ରତ୍ୟକ୍ଷ ତାପରେ ବୁଦ୍ଧି ତାଙ୍କର ସେ ଦୌଡ଼େ ଏ ଫଳଟା ତଳକୁ କାହିଁକି ପଡ଼ିଲା ଉପରକୁ କାହିଁକି ଗଲା ନାହିଁ ନୁହେଁ ଫଳଟା ଯଦି ପଡ଼ିନଥାନ୍ତା ତାଙ୍କ ମୁଣ୍ଡ ଉପରେ ପଡ଼ିଲା ଯେଉଁ ମୁଣ୍ଡ ଉପରେ ପଡ଼ୁ କି ସାମ୍ନାରେ ପଡ଼ୁ କି ଯାହା ବି ପଡ଼ୁ ଫଳଟା ପଡ଼ିଲା କି ନାହିଁ ଏଇଟା ଦେଖିଲେ ଏଇଟା ଦେଖିବା ପରେ ତାଙ୍କ ଭିତରେ ଇଏ ଆସିଲା ଯେ ଫଳଟା ତଳେ ପଡ଼ିଲା କାହିଁକି ଉପରକୁ କାହିଁକି ଗଲା ନାହିଁ ସେ ଖୋଜିଲେ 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 ତାଙ୍କ ବୁଦ୍ଧି ଦୌଡ଼େଇଲେ ତାଙ୍କ ବୁଦ୍ଧି ପୂର୍ବରୁ ଯେତେ ଡାଟା ଥିଲା ଆହୁରି ସେ କ'ଣ କଲେ ରିସର୍ଚ୍ଚ କଲେ ତାପରେ ରିସର୍ଚ୍ଚ କଲେ ଏବଂ ଶେଷରେ ଏଇଆ ଖୋଜିକି ପାଇଲେ ଯେ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି ଯେ ସବୁ ଜିନିଷକୁ ତା ଆଡ଼କୁ ଟାଣୁଛି ଏ ନିଷ୍କର୍ଷରେ ପହଞ୍ଚିଲେ ତେଣୁ ଆମେ ବି ଯାହା ରିସର୍ଚ୍ଚ ଦେଖୁଛୁ ଯାହା ଆମ ପାଖରେ ପ୍ରତ୍ୟକ୍ଷ ଏଭେଲେବୁଲ୍ ଅଛି ଦୃଶ୍ୟମାନ ଅଛି ତାକୁ ଆଧାର କରି ଯାହା ବର୍ତ୍ତମାନ ଏଭେଲେବୁଲ୍ ନୁହେଁ ଅନୁପଲବ୍ଧ ତାକୁ ଆମେ ପ୍ରାପ୍ତ କରୁ ନାଇଁ ତେଣୁ ଏ ପ୍ରମାଣ କ'ଣ କରେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ଜାଣିବା ପାଇଁ କିଛି ଶିଖିବା ପାଇଁ କିଛି ପାଇବା ପାଇଁ ଇଏ ଆମକୁ ପ୍ରେରଣା ଯୋଗାଏ
तेणु प्रमाण मीमांसा गुरुजी सुबोधानंद जी गोटे प्रमाण मीमांसा बही लिखिं कौन कौन प्रमाण प्रत्यक्ष प्रमाण कौन अनुमान प्रमाण कौन आहरी केत रही ये 3टा मुख्य भाव में कहुई अर्थात आमे जदि जड़े कह मो पाखे बहुत ज्ञान अच्छी आउ कौन दरकार ज्ञानर असरंती भंडार शंकराचार्य को तांको शिष्य मैंने कहले आज्ञा आपन तो वेद उपनिषद सब घाटी देते किसी बाकी रखिंट किसी बाकी रख कौन एमती अच्छी आप बाकी अच्छी से हसिले केमी बुझेबे समुद्र कूल जाकि बसिक गोटे बाड़ी सब पानी रे बुड़ाऊ था उठाऊ टे बुड़ाऊ था एमती गोटे ओली हो गला बस कर शिष्य मैंने पचारे गुरुजी कौन कहते बोले तुम प्रश्नर उत्तर मु खोजुची कौन ना तुम्हें कहल जे आप सब ज्ञान ये कर देछंती आपण बाहर कौन सी ज्ञानर अभाव ना बोले ये बाड़ीटा मुझे बुड़ाऊँगी देखुच हाँ ये बाड़ीटा जो मुझे उठाऊँगी केते बुंदा गोटे दुटा बुंदा पानी सागर उठुची पुणी ठप ठप पड़ जाऊँगी बोले अगाध समुद्र हूँ ज्ञानर भंडार मुझे जो बाड़ीटा बुड़ाऊँगी उठाऊँगी केते पानी से आस बुंदे पानी से ही भली मु अगाध ज्ञानर समुद्र मु बुंदे मात्र पाई किए कहते शंकराचार्य भाई जे 8 वर्ष बयस गीता उपर भाष्य लिखे सी शंकराचार्य एक कथा कहते आम जब टिके पढ़ीदे टिके ज्ञान हो गला आम कहवा हो गला बहुत आ कौन दरकार नहीं ताले हेबो कि प्रत्येक मुहूर्त आम शिखापी चेष्टा कर आप देखु जड़े कानर सदुपयोग न कर धीरे धीरे कान कौन हो अकामी हो आप साइकेलटा पकई रखी दिंतु धीरे धीरे कलंकी लगी चलो कोरोना समय सब किसी गाड़ी फाड़ी सब चलानी बैटेरी डाउन बैटेरी जब आप डेली चलाउे से चार्ज हो ठीक थी किसी असुविधा ना आप रखीदे से बैटेरी धीरे धीरे कौन होगा डैमेज होगा चेंज कर हे कि नहीं मत जो आम माझी बाबू कहते स्वामीजी मत लगुच मो माइंड धीरे धीरे ब्लांक हो कौन है ब्लांक कहीं हे ना कहले आ इनपुट किसी तो आसूना नहीं आखि तो खराब है देखी पारना कान भी ठीक भाव में शुभुना पाठ पढ़ी होना आदि कौन सी इनपुट आसबनी मन को भाविबा कौटी कौन मिल ब्लांक हो जाऊँ धीरे धीरे आ कहले मोर श्रीमती जी अच्छा सी खाली 2 पद कहे खाइब आस बस आउ कि कहे ना मुझे आप गोटे कम करेंगे आ पुओ को कहे मझे मझे आणिक सका आप छाड़देव देखी पुणी नहीं जीव समय क्या पाखे अच्छे आसिक मो सागर गपसप है बुद्धि को से भाई आम दौड़े ना विचार करने दिगरे प्रवृत्त करें ना शेष बुद्धि कौन हो आउ दौड़ ना से देखिए जो लोक मैंने रिटायर्ड पर कहती पिला मैंने कहती बाबा तुम्हें तो रिटायर्ड हेलो ये घरे बस आराम कर आप आराम करूँ देखिए आउ धीरे धीरे कौन हो आप चला बुला जमा करेंगे कार सागर मिसबे ना कि पढ़े ना तो कौन हम 60 रिटायर्ड 70 बेलू योद्गत्वा न निवर्तनते हे कि नहीं जो मैंने तार टी चलुंट कम कर सागर भेटुंट कौन एक्टिवेट हे सब उपकरण तेणु बहुत लोग कहते आमर मने रहूना है मने रहूना आपण जो स्मरण शक्ति स्मृति चित्त चित्त को एक्टिवेट करने कौन एक्सरसाइज कर
चित्त को एक्टिवेट करने स्मरण मने पकेइबा किसी केमती स्मरण रही आपण आज कौन पाठ पढ़ाला जा घर टे मन पकाउछथि आज स्वामीजी कौन कहले ये जो त्रिभिरेत्य संधि कौन कौन कहले कि मन पकाई पकाउछथि सी केमती स्मृति ये जागृत हम आपण तक तो एक्सरसाइज लगेले नहीं स्मृति ये कार काम चित्त चित्तरे स्मरण करवा ना जहाँ आपण पारे डाटा शुणा समय डाटा कलेक्ट कले ताकू जाइए कौन करवा मने पकेवा ओहो कौन कहले स्वामीजी तीन प्रकार प्रमाण विषय कहले कौन कौन कहले से केते आपण मने पकाउछंती केते चित्तर एक्सरसाइज केते करूछंती से आम डिस्कसन क्लास करुचे कौन ता अर्थ नुहे जे ये हाँ भल लगुच आज्ञा स्वामीजी थे भल लगे ना भल लगे कहीं स्वामीजी थे भल लगे ना शुणा डिस्कसन तो क्लास कौन तो शुणा से तो क्लास रे आप शुणिले श्रवण सेठी आलोचना करेंगे जहाँ आपण मन थिला बुझी आगे चेष्टा कर स्मरण कर केते बुझिले तेणु ये सब कौन करिया दरकार एक्सरसाइज करिया दरकार काम रे लगेइबा दरकार ताहले ज्ञान हमर बढ़ी तेणु ये तीनटा को प्रमाण बोली कहला साधन आम पाखरे अछि प्रत्यक्ष पाई इंद्रिय साधन अछि भरपूर आम तार सदुपयोग करवा एते सुंदर भगवान दुनिया देइछंती सब देखिबा किते ये हमको शुणा सुजोग देइछंती शुणिबा चाखिबा स्वामी ताले सब चाखिबा दरकार नहीं हम सब चाखी पारे जी संभव ये तेणु ये कहगला ये भाव में आम कौन करवा ना आमर तीन प्रमाण आधार में जोठी बुद्धि भी पहुँची पारिब नाही सेठी हेउची आगम प्रमाण माने आगम निगम एमती दुईटा जाक कहुए जोठी दुईटा कथा कहुई सेठी निगम माने हेउची वेद आगम माने हेउची वेद अनुकूल ग्रंथ है जोटी एका संगे दुईटा कहुई जो खाली आगम कहुई से वेद बोली आम बुझा तेणु जोठी प्रत्यक्ष प्रमाण अनुमान प्रमाण काम दिए ना सेठी शब्द प्रमाण काम दिए शब्द प्रमाण लौकिक जगत भी आम देखू जे कौटी गोटे घटना घटिला आम प्रत्यक्ष देखी ना बा ताकू अनुमान किसी करि परिबानी सेठी कौन जो खबर विश्वस्त सूत्र जो खबर आसे ताकू प्रमाण भाव में ग्रहण करा अमेरिका रे कौन घटिला आम ये बसिकी जानूँ केमिति यहीटा को कहूँ लौकिक शब्द प्रमाण कि सहीटा को भी कौन आम कौ आधार ग्रहण करूँ जोटा विश्वस्त सूत्र खबरटा आसी था से अलौकिक जगत रे धर्म जिज्ञासमाणं तु वेद प्रमाणम ब्रह्म जिज्ञासमाणं तु वेद प्रमाण धर्म विषय रे ब्रह्म विषय रे प्रमाण कौन ये वेद अलौकिक शब्द प्रमाण माने मु अजन्मा अविनाशी आत्मा ए कथा मु जानी नथली आगर केमती जानिले ये शास्त्र को आम शास्त्र माध्यम रे जानिले ये कथा वेद रे लिखाई ये कथा उपनिषद रे लिखाई गुरु पाखर आम शुणिले से उपनिषद विद्या को देखिए जानिले ना जापारि था किए कहला आमको तेणु जानिले ना जापारि न था तेणु अतीन्द्रिय विषय वेद प्रमाण जहाँ को आम इंद्रिय द्वारा ग्रहण करि परिबा नाही बुद्धि द्वारा ग्रहण करि परिबा नाही सेठी
এই শব্দ প্রমাণ বেদକୁ প্রমাণ ভাବରେ গ্রহণ କରାଯାଏ। ତେଣୁ এই তিনিটা প্রমাণର ଆମେ ଆଧାର ନେବା, ତିନିଟା ପ୍ରମାଣ ସହିତ ଯୋଡ଼ି ହେବା। ଅର୍ଥାତ୍ ଯଦି ଆମକୁ ଜ୍ଞାନ ଦରକାର ତାହେଲେ ଆମକୁ এই ପ୍ରମାଣ ନିହାତି ଦରକାର। ପ୍ରମାଣକୁ ଜୀବନରେ ପ୍ରୟୋଗ କରିବା ଏକାନ୍ତ ଆବଶ୍ୟକ। ଆପଣ ବୁଦ୍ଧି ଜମା ଲଗେଇବେ ନାହିଁ, ବୁଦ୍ଧିକୁ ଜମା ଲଗେଇବେ ନାହିଁ, କାମରେ ଲଗେଇବେ ନାହିଁ, କେମିତି ଆପଣଙ୍କୁ ଜ୍ଞାନ ହେବ? ଆଚ୍ଛା, ଏକୁ ଜ୍ଞାନେନ୍ଦ୍ରିୟ କୁହାହେଉଛି। ପାଞ୍ଚଟା ଆମର ଜ୍ଞାନେନ୍ଦ୍ରିୟ। କାହିଁକି ନା ରୂପ ଜ୍ଞାନ, ରସ ଜ୍ଞାନ, ଶବ୍ଦ ଜ୍ଞାନ ହେଉଛି, ତେଣୁ ଏ ଜ୍ଞାନେନ୍ଦ୍ରିୟ। ତେଣୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଜ୍ଞାନ ପ୍ରାପ୍ତ କରିବା, ଆମେ ବୁଦ୍ଧି ଦ୍ୱାରା ଜ୍ଞାନ ପ୍ରାପ୍ତ କରିବା ଏବଂ ସର୍ବଶେଷରେ ହେଉଛି ଶାସ୍ତ୍ର ପ୍ରମାଣ। ଆଚ୍ଛା, ଗୋଟେ ଜିନିଷ ମାର୍କେଟରୁ ଆପଣ କିଣିକି ଆଣିଲେ, ହେଲା, ମୋବାଇଲଟେ କିଣିକି ଆଣିଲେ, ସେଇଥିରେ କ'ଣ କାହାକୁ ପ୍ରମାଣ ରୂପରେ ଗ୍ରହଣ କରିବେ? ସେ ମୋବାଇଲଟା କ'ଣ, କେମିତି ତାର ବ୍ୟବହାର ହେବ, କ'ଣ କ'ଣ ଫ୍ୟାସିଲିଟି ଅଛି, ସେଥିରେ ପ୍ରମାଣ କ'ଣ? ତା ଭିତରେ ଯେଉଁ ମାନୁଆଲ ବହି ଅଛି, ଯେଉଁ କମ୍ପାନୀ ଯେତେବେଳେ ମୋବାଇଲଟା ତିଆରି କଲା, ସେ ମୋବାଇଲ ସହିତ ଗୋଟେ ମାନୁଆଲ ବହି ବି ସେ ଛାଡ଼ିଛି। ତ ବହୁତ ସମୟରେ ଆପଣ ଗୋଟେ ମେସିନ୍ କିଣିକିରି ଆଣିଲେ, ସେଠି ତାଙ୍କର କମ୍ପାନୀରୁ ଲୋକ ଆସୁଛନ୍ତି କ'ଣ କରିବା ପାଇଁ? ସେ ମେସିନ୍ଟା ଫିଟ୍ କରିବା। କାହିଁକି? ସେମାନଙ୍କୁ ଜଣା ଭଲ ଭାବରେ। ଆଚ୍ଛା, ସେମାନେ ଫିଟ୍ କରିଦେଇକି ପଳେଇଲେ, କିନ୍ତୁ ଆପଣଙ୍କୁ ବତେଇଲେନି ଯେ କେମିତି ଚଲେଇବେ। କେମିତି ଚଲେଇବେ ବତେଇକି ଗଲେ ନାହିଁ। ଆପଣ ଚଲେଇ ପାରିବେ? ସେ ବତେଇ ଦେଲେ, ସେ ବହିଟା ଆପଣଙ୍କୁ ଦେଲେ ଏବଂ କହିଲେ ଯଦି କିଛି ଅସୁବିଧା ହୁଏ ଏଇ ନମ୍ବରରେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ। କହିଗଲେ କି ନାହିଁ? ସେଇଭଳି ଆମକୁ ଏ କମ୍ପ୍ଲିକେଟେଡ଼ ହ୍ୟୁମାନ୍ ମେସିନ୍ ମିଳିଛି। ତାର କେମିତି ବ୍ୟବହାର କରିବା, କେମିତି କାମରେ ଲଗେଇବା, କ'ଣ କ'ଣ ଲାଭ ମିଳିବ ଜାଣିବା ଦରକାର ନାହିଁ? କେଉଁଥିରୁ ଜାଣିବା? ତାର ମାନୁଆଲ କ'ଣ? ତା ମାନୁଆଲ ହେଉଛି ବେଦ ଶାସ୍ତ୍ର, ନୁହେଁ କି? ତେଣୁ ଆମେ କହୁଛୁ ଇଏ ହେଉଛି ଜୀବନ ଦର୍ଶନ। ଏ ଯେଉଁ ଆମକୁ ଜୀବନ ମିଳିଛି ତାର ଦର୍ଶନ। ଜୀବନଟା କ'ଣ, କେମିତି ଆମେ ତାକୁ ଇଏ ଲଗେଇବା, এইভাবে ভাবে কହୁଛନ୍ତି ত্রিনাচিকেত ত্রিভিরেত্য সন্ধিম। এ পর্যন্ত আমি কোন এতিকি আলোচনা করছি। ত্রিনাচিকেত ত্রিভিরেত্য সন্ধিম এতিকি পাঠ পড়া হয়েছে। ত্রিকর্মকৃত তরতি জন্ম মৃত্যু এবং ত্রিকর্মকৃতর এটি কହୁଛନ୍ତି যে यज्ञ अध्ययन दान है ये तीनटा त्रिकर्मकृत। इज्य अध्ययन दानानाम कर्ता तरति अतिक्रमति जन्म मृत्यु। त्रिकर्मकृतर भगवान शंकराचार्य अर्थ कर तीनटा कर्म आमको करने पड़ो। कौन करवा? इज्य माने पूजा, पूजा यज्ञ इज्य त्रिकर्मकृत इज्य अध्ययन दान। गीतारे भगवान कहते यज्ञ दान तप कर्म पावनानि मनीषिणाम। यज्ञ दान तप को आम निश्चय करवा, ताकू त्याग करवा नहीं। ताले कहते जड़े यज्ञ निश्चय करवा उचित जीवन रे। यज्ञ सैक्रिफाइस, यज्ञ पूजा करवा दरकार। आम भीतर पूज्य भाव रहिबा दरकार। जदि आम भीतर यज्ञ भावना नहीं, पूज्य भावना नहीं, ताले आम अहंकारी ही जीवा। असुर माने भी तपस्या कले किंतु तांको भीतर ये यज्ञ भावना नहीं, ये पूज्य भावना नहीं। तेणु तपस्या करी जदि सिद्धि प्राप्त हेले किंतु से सिद्धिर मूल्य कौन? से पतन कारण। आउ अध्ययन प्रत्येक मुहूर्त ने स्वाध्याय कहे। स्वाध्याय अध्ययन मैंने स्वाध्याय। स्वाध्याय शब्दर अर्थ
प्रत्येक दिन शास्त्र अध्ययन करवा माने आमर ज्ञान को आउे बढ़े बढ़े चलवा एवं से ज्ञानर मापकाठी रे निजक भी अध्ययन करवा निजक भी मापिवा इटा भी हूँ स्वाध्याय अध्ययन ये अर्थ जे मु निजक प्रत्येक मुहूर्त में मापिबी डाक्तर कहूँ कम से कम मसेरे थोड़े सुगर टेस्ट करेइब कहीं आपन ट्रीटमेंट होउछंती कमिला ना बढ़िला केन जानिबे नहीं आपन मेडिसिन खाउछंती डाइट कंट्रोल करूछंती ए काम देउछि ना नहीं बढ़िला ना कमिला केन जानिबे टेस्ट कले जणा पड़ी तो से अध्ययन आउ दान दान निश्चय जीवन में करवा आवश्यक दान यदि न करिवे दान माने देवार प्रवृत्ति मु सृष्टि बहुत नहीं एथर मु देवी गछटा को आमे लगेले ताको बाड़ देले पानी देले तार जत्न नेले किंतु केते पर्यंत देवा तार निर्दिष्ट समय आसीबो एबे आउ से नेबो नाही सी एबे देबो नहीं से भली आमे छोट बेलू बहुत किसी नेलु नेबापी पड़ो किंतु खाली जीवन सारा नेउथबा ना एथर किसी देवा भी नहीं तेणु ये कहगला तीनटा त्रिकर्मकृत है केतेटा तीन कथा कहगला प्रथम तीन है त्रिणाचिकेत तापर द्वितीय त्रिभिरेत्य संधि रे 9टा कथा कहगला आउ त्रिकर्मकृत ये तीनटा ये 12टा जिनिस दरकार आम बुझले नहीं 12टा जिनिस कथा आलोचना करा माने यही जो विद्या ब्रह्म अग्नि विद्या जमराजा नचिकेत को देले यही विद्या को द्वारा लाभ पाइबा पई हेले ये सब जिनिस दरकार ये सब जिनिस भी जमराजा नचिकेता को बुझेले कहले ताले कौन हम तार फल तरती जन्म मृत्यु ताले से जन्म मृत्यु तरीजीव जन्म मृत्यु तरीजीव माने जन्मरू नहीं मृत्यु पर्यंत जेते दुख जंत्रणा कष्ट समस्या ये सबरू टिके से कौन हम आउ टिके ता जीवन में कम है ऊपर को उठी बुझेगा तो ये आम टे आसंता काली देखा ये तरती कौन तापरवर्ती यहाँ केमी कौन से तरती कही अतिक्रामती जन्म मृत्यु तरीजा जन्म मृत्यु संपूर्ण तरीजीव केते बेले जो ब्रह्म ज्ञान रे स्थित प्रज्ञ हो किंतु ये जो सगुण उपासना द्वारा मध्य जड़े बहुतटा उच्च स्थिति को पहुँची जाई पारी प्रहलाद को यदि पचारिबा मोर मृत्यु कौन मोर मृत्यु भय ना कहीं रखे हरित मारे किए मारे हरित रखे यदि सी रखा वाला किए मारी पार सी जी कहीं चाहिए मु मरी जाए किए मत अटक पार तेणु तरती जन्म मृत्यु से तरी जाए केमिति तरे ताको आम आसंता काल देखा ता परवर्तीटा कौन ब्रह्मयज्ञ कथा कहुई।